ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସଂସାରର ଯେଉଁଭଳି ପରିସ୍ଥିତି ଏବଂ ସଂସାର ଯେଉଁ ଦୁଃଖର ରାସ୍ତାରେ ଗତି କରୁଛି, ସେଥିପାଇଁ ଆମେ ସରକାରଙ୍କର ସବୁ ନିୟମ ପାଳନ କରୁଛୁ ଏବଂ ଆମେ ଯେଉଁ ରଥଯାତ୍ରାକୁ ଧୁମଧାମ ପାଳନ କରିବା କଥା, ତାହା ପାଳନ କରିପାରୁନାହୁଁ। ଏବଂ ରଥକୁ ବି ଆମେ ଆମର ଚିଲିକା ନୂଆପଡ଼ା ପାଟଣା ସାହି ଯେଉଁ ଆୟୋଜନ କରିଥାଏ, ତାହା ଆମେ ଠିକ୍ ଭାବରେ ଆୟୋଜନ କରିପାରୁନାହୁଁ। ସରକାରଙ୍କର ପ୍ରତ୍ୟେକ ନିୟମ ଆମେ ପାଳନ କରୁଛୁ। ରଥକୁ ଆମେ ନ କାଢ଼ି କେବଳ ଠାକୁରଙ୍କୁ ଜଣଙ୍କ ଘର ଗୁଣ୍ଡିଚା ଏବଂ ଜଣଙ୍କ ଘର ବଡ଼ ଦେଉଳ ହିସାବରେ ଆମେ ସବୁ ବର୍ଷ ଏମିତି ପାଳନ କରିଆସୁଛୁ। ସେହି ହିସାବରେ ଆମେ ଜଣେ ଜଣେ ଭକ୍ତ ଠାକୁରଙ୍କୁ ଧରି ବା ବଡ଼ ଦେଉଳରୁ ଗୁଣ୍ଡିଚାକୁ ଯିବା ଯେଉଁ ପ୍ରଥା ରଥରେ, ତାହା ନକରି କେବଳ ହାତରେ ଧରି ଯିବା ପାଇଁ ଆମେ ଅନୁମତି ମାଗିଛୁ ପ୍ରଶାସନଠୁ ଏବଂ ସେଇଭଳି ହିଁ ରୀତିନୀତି ପାଳନ କରାଯାଉଛି ଲକଡାଉନରେ। ଏବେ ଆମେ ଏଇଟା ଆମେ ଆପଣଙ୍କୁ ଦେଖାଉଛୁ ଲାଇଭ୍ ବାହୁଡ଼ା ଯାତ୍ରା, ଯେଉଁଠି ଠାକୁର 9 ଦିନ କାଳ ଅଛନ୍ତି। ସେଇଠୁ ଆମେ ଆପଣମାନଙ୍କୁ ଦେଖେଇବୁ, ଯେଉଁଠି ବର୍ଷ ସାରା ଠାକୁର ରୁହନ୍ତି। ଏବେ ଆମେ ବାହୁଡ଼ାର ରୀତିନୀତି ପାଳନ କରାଯାଉଛି ଏବଂ ଜଣେ ପୁରୋହିତ ଆସି ତାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରିସାରିଲେଣି। ଦେଖନ୍ତୁ କେଉଁଭଳି ଆମର ବାହୁଡ଼ା ଯାତ୍ରାର ରୀତିନୀତି ଚାଲିଛି। ପୋଡ଼ପିଠା ଏବଂ ଅନ୍ୟାନ୍ୟ ଭୋଗ ଲାଗିଛି ଏବଂ ପୂଜା ଚାଲିଛି। ଇଏ ହେଉଛନ୍ତି ଜଣେ ଭକ୍ତ, ଘଣ୍ଟ ଘଣ୍ଟ ବାଦ୍ୟ ଦେଉଛନ୍ତି ଜଗନ୍ନାଥଙ୍କର ପାଖରେ। ଇଏ ଆଉ ଜଣେ ଭକ୍ତ, ଯିଏକି ଜଣେ ଗାୟକ ପାପନ ପ୍ରଧାନ। ଇଏ ଆଉ ଜଣେ ଭଲ ବାୟକ ଜଣେ, ଆମେ ତାଙ୍କୁ ବଡ଼ ଭକ୍ତ ଏବଂ ଜଣେ ପଣ୍ଡା ଏବଂ ଆଙ୍କରି ଘରେ ହିଁ ବର୍ଷ ସାରା ଠାକୁର ରୁହନ୍ତି। ଭଲ ବାଦ୍ୟକାର ରଞ୍ଜନ କୁମାର ବେହେରା। ଇଏ ହେଉଛନ୍ତି ବିକ୍ରମ କେଶରୀ ବେହେରା, ଆମର ଜଣେ ଶିକ୍ଷକ ଏବଂ ଜଣେ ବଡ଼ ଭକ୍ତ। ଆପଣମାନେ ଦେଖୁଛନ୍ତି ବାହୁଡ଼ା ଯାତ୍ରାର ପ୍ରତ୍ୟେକ ମୁମେଣ୍ଟକୁ, ଆମେ ପ୍ରତ୍ୟେକ ମୁମେଣ୍ଟକୁ ଆମେ ଦେଖେଇବୁ। ଇଏ ହେଉଛନ୍ତି ଜଣେ ମା, ଯେ ଶଙ୍ଖ ଧ୍ୱନିରେ ଜଗନ୍ନାଥଙ୍କର କାର୍ଯ୍ୟକୁ ଆହୁରି ଆଗକୁ ନେଉଛନ୍ତି। ବହୁତ ସୁନ୍ଦର ଭାବରେ ଶଙ୍ଖ ଧ୍ୱନି ଦେଉଛନ୍ତି। ଏବେ ଆମେ ଧୀରେ ଧୀରେ ବାହୁଡ଼ା ଯାତ୍ରାର ଯେଉଁ ଆମର କୋଳାହଳ ସୃଷ୍ଟି ହେବା କଥା, ଯେଉଁ ଭକ୍ତି ଭାବ, ଯେଉଁ ବାଦ୍ୟ ଘଣ୍ଟ ଏସବୁ ଭିତରେ ଯେଉଁ ମଜିଯିବା କଥା, ତାହା କେଉଁଠି ନା କେଉଁଠି କମିଯାଉଛି, କାରଣ କରୋନାର କଟକଣା ଆମକୁ ବାନ୍ଧି ରଖିଛି। ଆମେ ତା'ର ନିୟମ ଉଲ୍ଲଙ୍ଘନ କରିପାରୁନାହୁଁ। ଏଇଭଳି ଭାବରେ ଆଜି ଲାଇଭ୍ ଭିଡ଼ିଓ ଯାତ୍ରା ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ କେଉଁଭଳି ଭାବରେ ବାଦ୍ୟ ଘଣ୍ଟ ଏବଂ ଭକ୍ତିର ଯେଉଁ ମାହୋଲ କିଛି ମାତ୍ରାରେ ଅଛି ଏବଂ କିଛି ମାତ୍ରାରେ ରହିଯାଉଛି। ଏବେ ଭଗବାନଙ୍କର ଏବେ ବାହୁଡ଼ା ଯାତ୍ରା ଆରମ୍ଭ ହୋଇଛି। ଏବେ ଜଣେ ଆମର ଜଣେ ଶିକ୍ଷକ ସୁଦର୍ଶନ ଠାକୁରଙ୍କୁ ଆଗରେ ଧରି ଠିଆ ହୋଇଛନ୍ତି। ତାଙ୍କ ପଛରେ ଆମର ଆଉ ଜଣେ ଭକ୍ତ ବଡ଼ ଠାକୁର ବଳଭଦ୍ରଙ୍କୁ ଆଣି ଠିଆ ହେଇଛନ୍ତି। ଆମର ଏକା ଥରକେ ଚାରୋଟି ଠାକୁରଙ୍କୁ କଢ଼ାଯିବ ଏବଂ ଚାରୋ ଠାକୁର ଚାରୋଟି ଭକ୍ତ ଧରିବେ ଏବଂ ଏଇଭଳି ଭାବରେ ଯାତ୍ରା ଆମର ଆଗକୁ ଚାଲିବ ଏବଂ ଯାଇ ଠିକ୍ ଯେଉଁଠି ଆମର ଚତୁର୍ଦ୍ଧାମୂର୍ତ୍ତି ବର୍ଷକ ଯାକ ରୁହନ୍ତି, ଯେଉଁ ଘରକୁ ଆମର ବଡ଼ ଦେଉଳ ହିସାବରେ ନିଆଯାଇଛି, ସେଇଠିକି ଚାଲି ଚାଲି ଚାରିଜଣ ଭକ୍ତ ଏବଂ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଧରି ଯିବେ, କାରଣ ରଥ ଗଡ଼ିବ ନାହିଁ। ପ୍ରଶାସନ ଆମକୁ ମନା କରିଛି। ଆମେ ଅନୁମତି ଆଣିଛୁ। ଏଇଭଳି ଭାବରେ ରଥଯାତ୍ରା ସାରିଛୁ ଏବଂ ବାହୁଡ଼ା ବି ସାରିବୁ। ଆପଣମାନେ ଲାଇଭ୍ ଦେଖୁଛନ୍ତି। ଏବେ ମା ସୁଭଦ୍ରାଙ୍କୁ ଜଣେ ଭକ୍ତ ନେଇ ଯିବେ। ଦେଖନ୍ତୁ, ମା ସୁଭଦ୍ରା ବି ବାହାରିଲେଣି ବଡ଼ ଦେଉଳମୁଖୀ। ଆପଣ ଲାଇଭ୍ ଦେଖୁଛନ୍ତି ନୂଆପଡ଼ା ପାଟଣା ସାହିରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଚତୁର୍ଦ୍ଧା ମୂର୍ତ୍ତି ବାହାରିବାରେ ବିଳମ୍ବ ହେଉନାହିଁ ଏବଂ ଶେଷରେ ଆମର ସୁଦର୍ଶନ ଠାକୁର ଏବଂ ଦୁଇ ଭାଇ ଭଉଣୀ ବାହାରିବା ପରେ ଆମର ଏବେ ବାହାରିବେ ବଡ଼ ଠାକୁର ଜଗନ୍ନାଥ, ଜଗା, ଶ୍ରୀକ୍ଷେତ୍ର, ମଉଡ଼ମଣି, କାଳିଆ ସୁନା ଏବେ ହଲି ହଲି ଝୁଲି ଝୁଲି ବାହାରିବେ, ଯାହାଙ୍କ ଅପେକ୍ଷାରେ ପୃଥିବୀ ଅନେଇଥାଏ କେତେବେଳେ ସେ ବାହାରକୁ ଆସିବେ, ତାଙ୍କ ଦର୍ଶନ କରିବେ। ତାଙ୍କ ଦର୍ଶନ ବିନା ସମସ୍ତଙ୍କର ବର୍ଷକ ଯାକର ଯେଉଁ ଦୁଃଖ, ଯେଉଁ ଅଳି ଥାଏ, ଏଇ 9 ଦିନ ଭିତରେ ଜଣାଇଥାନ୍ତି ଏବଂ ବାହାରକୁ ଆସିବା ମାତ୍ରେ ହିଁ ଜଗନ୍ନାଥଙ୍କର ଆଖିରେ ଆଖି ମିଶାଇ ତାଙ୍କର ବିଭିନ୍ନ ପ୍ରକାର ଦୁଃଖ, ସୁଖ ଏବଂ ଅନ୍ୟାନ୍ୟ କୋହଭରା କାହାଣୀକୁ କହିଦିଅନ୍ତି ଆଖିର ଲୁହରେ। ଏବେ ଜଗନ୍ନାଥ ଆମର ପହଣ୍ଡିରେ ବାହାରି ଗୁଣ୍ଡିଚା ଅଭିମୁଖେ ଆସିଲେଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ ଜଗନ୍ନାଥଙ୍କର ଅନେକ କାହାଣୀ, ଯେଉଁ କାହାଣୀକୁ ଆମେମାନେ କହିପାରିବା ନାହିଁ, ସେମିତି ଜ୍ଞାନୀ ଗୁଣୀ ହେଇଥିଲେ ହିଁ କହିପାରିବେ। ଆମେ ଅଳ୍ପ କିଛି ଜାଣିଛୁ। ଜଗନ୍ନାଥଙ୍କର ମହିମା ବଡ଼ ଅପାର। ତାଙ୍କ ମହିମା କହିବା ଯେତିକି ମଧୁର ଲାଗେ ଶୁଣିବା ପାଇଁ, ତାଠୁ ଅଧିକ ମଧୁର ଲାଗେ। ଏବେ ଆଗରେ ବଳଭଦ୍ର, ମା ସୁଭଦ୍ରା ଭାଇ ଭଉଣୀକୁ ଛାଡ଼ି ପଛରେ ଜଗନ୍ନାଥ ଆସୁଛନ୍ତି। ହଲି ଝୁଲି ହଲି ଝୁଲି ଆସୁଛନ୍ତି ଜଗନ୍ନାଥ। ଏବେ ଯାଉଛନ୍ତି, ଦେଖନ୍ତୁ ଚତୁର୍ଦ୍ଧା ମୂର୍ତ୍ତି ଏକ ଏକ କରି ଆମର ଚାଲି ଚାଲି ଠିକ୍ ଯେଉଁଠି ବର୍ଷ ସାରା ଠାକୁର ରୁହନ୍ତି ସେଇଠି ଯାଇ ପହଞ୍ଚିବେ ଏବଂ ଭୋଗ ଏବଂ ଅଧରପଣା ଏମିତି ବିଭିନ୍ନ ପ୍ରକାର ଆୟୋଜନ ଥାଏ। ଆପଣମାନେ ଦେଖନ୍ତୁ ଏବେ ଆମର ସୁଦର୍ଶନ ଆଗରେ ଏବଂ ବଳଭଦ୍ର ସୁଭଦ୍ରା ପଛରେ ଜଗନ୍ନାଥ ଯାଉଛନ୍ତି। ଆମର ବାଦ୍ୟକାର ତାଙ୍କର ବାଜା ଏବଂ ଘଣ୍ଟର ଯେଉଁ ଶୁଭ ଧ୍ୱନି ବାହାରୁଛି, ସେଇଥିରେ ଆମର ଜଗନ୍ନାଥ ପହଣ୍ଡି ବିଜେ କରି ଆମର ହଲି ଝୁଲି ତାଙ୍କର ଯେଉଁ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଏ ତାହା ସମ୍ପୂର୍ଣ୍ଣ ଭାବେ ସରିଛି ଏବଂ ପହଞ୍ଚି ଯାଇଛନ୍ତି ଆମର ଗୁଣ୍ଡିଚା ଛାଡ଼ି ବଡ଼ ଦେଉଳରେ। ଏବେ ଆମେ ଦେଖୁଛେ ଯେଉଁଠି ବର୍ଷ ସାରା ଜଗନ୍ନାଥ ରୁହନ୍ତି ଏବଂ ଯେଉଁଠିକି ଆମେ ବଡ଼ ଦେଉଳ ବୋଲି ଭାବି ନେଇଛୁ। ଆମର ଗାଁରେ ଚିଲିକା ନୂଆପଡ଼ା ପାଟଣା ସାହିରେ ଦୁଇଟି ପରିବାରକୁ ଏହିଭଳି ଭାବରେ ଆମେ ମାନି ସେଠି ସବୁ ବର୍ଷ ପୂଜା ଅର୍ଚ୍ଚନା କରୁ ଏବଂ ରଥ ଭିଡ଼ୁ। ଏ ବର୍ଷ ଲକଡାଉନ୍ ଯୋଗୁଁ ଆମର ସେମିତି କିଛି ହେଇପାରି ନାହିଁ। ଆପଣମାନେ ଦେଖନ୍ତୁ ଏବେ ଆମର ସୁଦର୍ଶନଙ୍କର ପୂଜା ଅର୍ଚ୍ଚନା ସରି ସେ ତାଙ୍କର ସ୍ଥାନ ଗ୍ରହଣ କରିସାରିଛନ୍ତି। ଏବେ ବଳଭଦ୍ର ଦେଇ ନିଜ ସ୍ଥାନରେ ଅବସ୍ଥାପନା କରିସାରିଛନ୍ତି। ଏବେ ମା ସୁଭଦ୍ରା ଯିବେ। ଶେଷରେ ଜଗତନାଥ ଜଗନ୍ନାଥ ଯାଇ ନିଜର ସ୍ଥାନ ଗ୍ରହଣ କରିବେ। ଆପଣମାନେ ଜାଣିଛନ୍ତି ଜଗନ୍ନାଥଙ୍କର ଅନେକ ନାମ, ଯେମିତିକି କାଳିଆ ସୁନା, ଶ୍ରୀକ୍ଷେତ୍ରମଣି, ମଉଡ଼ମଣି, ଜଗା, କାଳିଆ। ଏବେ ଶେଷରେ ନିଜେ ଜଗତନାଥ ଜଗନ୍ନାଥରେ ନିଜ ସ୍ଥାନ ଅଳଙ୍କୃତ କରିବେ। ଆମେ ଦେଖୁଛେ ବାହୁଡ଼ା ଯାତ୍ରା ଲାଇଭ୍ ନୂଆପଡ଼ା ପାଟଣା ସାହିରୁ। ଇଏ ସମ୍ପୂର୍ଣ୍ଣ ଭାବେ ଏକ ଛୋଟିଆ ଗ୍ରାମରୁ ବାହୁଡ଼ା ଯାତ୍ରା ଆମେ ଲାଇଭ୍ ଦେଖାଉଛୁ ଆପଣମାନଙ୍କୁ। ବହୁତ ସୁନ୍ଦର ଭାବରେ ବାହୁଡ଼ା ଯାତ୍ରା ସରିଛି। ଅଳ୍ପ କିଛି ରୀତିନୀତି ଅଛି, ଯାହା ଆମର ପୁରୋହିତ ଆସିଲେ ତାହା ସମ୍ପୂର୍ଣ୍ଣ ହେବ। ଦେଖନ୍ତୁ ପୁରୋହିତ ଆସି ପୂଜା ଅର୍ଚ୍ଚନା ଆରମ୍ଭ କରିସାରିଲେଣି। ପୂଜା ଅର୍ଚ୍ଚନା ଅଳ୍ପ କିଛି ସମୟ ଭିତରେ ସରିଯିବ। ପୋଡ଼ପିଠା ଏବଂ ଅନ୍ୟାନ୍ୟ ଭୋଗ ବି ଠାକୁରଙ୍କ ପାଖେ ସମର୍ପିତ କରାଯାଇଛି। ଆମର ଏଇ ଯେଉଁ ବାହୁଡ଼ା ଯାତ୍ରା ଏ ଛୋଟିଆ ଗ୍ରାମରେ ହେଲେ ବି ଅନେକ ଗ୍ରାମରୁ ଲୋକ ଆସନ୍ତି ଭୋଗ ଧରି ଏବଂ ଦର୍ଶନ କରିବା ପାଇଁ ଏବଂ ଏଠି ଅନେକ ଲୋକ ଦାନ କରନ୍ତି। ସେମାନଙ୍କ ଦାନର ଅର୍ଥରେ ଏଠି ଭୋଗର ଯେଉଁ ମାହୋଲ ଥାଏ, ସେଇଟା ହେଇପାରି ନାହିଁ ଲକଡାଉନ୍ ଯୋଗୁଁ। ଅନ୍ନ, ଡାଲମା, କ୍ଷୀରି, ଖଟା, ଏମିତି ଅନେକ ଭୋଗ ଠାକୁରଙ୍କ ପାଖେ ଅବଢ଼ା ଭଳି ହୋଇଥାଏ ଏବଂ ବହୁତ ଭକ୍ତ ଖାଆନ୍ତି ଏବଂ ବାହୁଡ଼ା ଯାତ୍ରା ସରିଲା ପରେ ସେମାନେ ଭୋଗ ସାରି ନିଜ ନିଜ ଘରକୁ ଫେରନ୍ତି। ଲକଡାଉନ୍ ଯୋଗୁଁ ଆମେ ଏହାର କୌଣସି ପ୍ରକାର ଆୟୋଜନ କରିପାରିନାହୁଁ। ଜଗନ୍ନାଥ ଆଶୀର୍ବାଦ ହେଲେ ନିଶ୍ଚିତ ଆର ବର୍ଷ ଏହାର ଆୟୋଜନ ହୋଇପାରିବ, ଆମେ ଆଶା ରଖିଛୁ। ଏବେ ଆମେ ଦେଖନ୍ତୁ, ପୋଡ଼ପିଠା ଠାକୁରଙ୍କ ପାଖେ ଭୋଗ ସରିଛି ଏବଂ ଭକ୍ତମାନଙ୍କୁ ଦିଆଯିବ। କ'ଣ ବହୁତ ସୁନ୍ଦର ଲାଗୁଛି, ବହୁତ ଗୋଟେ ଭଗବାନଙ୍କର ଯେଉଁ ଗୋଟେ ଅଦ୍ଭୁତ ବାସ୍ନା।